ବସାଗାର ହେଲା ପଶ୍ଚିମ ଓଡ଼ିଶାବାସୀଙ୍କ ସ୍ୱପ୍ନ। ଟିଟିଲାଗଡ଼ ରେଳ ଷ୍ଟେସନରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ହରିଦ୍ୱାର ଅଭିମୁଖେ ଯାତ୍ରା ଆରମ୍ଭ କରିଛି, ଆଉ ଏହାର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4 ଜିଲ୍ଲାର ମୋଟ 972 ଜଣ ଯାତ୍ରୀଙ୍କୁ ନେଇ ଯାତ୍ରା ଆରମ୍ଭ କରିଛି ଏହି ସ୍ୱତନ୍ତ୍ର ଟ୍ରେନ୍। ଏଥିରେ ସମସ୍ତ ସୁବିଧା ସୁଯୋଗ ରହିବା ସହ ଖାଇବା ପିଇବା ସବୁକିଛି ମାଗଣାରେ ମିଳୁଛି। ଯାତ୍ରୀମାନଙ୍କ ସୁବିଧା ପାଇଁ ନିୟୋଜିତ ହୋଇଛନ୍ତି 150ରୁ ଅଧିକ କର୍ମଚାରୀ। ସରକାର ଖାଇବାକେ ଦଉଛେ, ହରିଦ୍ୱାରକେ ନେବା ଆର୍ ହୃଷିକେଶ ନେବା। ଆମେ ଆମର ଦୃଷ୍ଟିନୁ 100 ଲୋକ ଆଇଛୁ। କାଣା ଦଉଛେ ଖାଇବାକେ ଦଉଛେ, ଯେତିକି ତୋର ଖାଉଛୁ ପିଉଛୁ ଦଉଛୁ। ସକାଳୁ ଜଳଖିଆ ଦେଲା, ଫେରେ ମିଠା ଦେଲା, ପଛେ ଏଇଠି ଲାଗରେ ସବୁ ଖାଇବା ଦଉଛେ। ଆମକୁ ଭଲ ଲାଗୁଛୁ ଆଜ୍ଞା, ଯିବାର୍ ଲାଗି ସବୁ ସୁବିଧା କରିଛନ୍, ଖାଇବା ପିଇବା ହରିଦ୍ୱାର ଆର୍ ହୃଷିକେଶ ଯିବାର୍ ଲାଗି 7 କହିଛନ୍। ସରକାର ଧନ୍ୟବାଦ ଦେମା। ଟିଟିଲାଗଡ଼ ଆସିଛୁ ହେଲେ ବହୁତ ସୁବିଧା କରି ଆମକୁ ବହୁତ ମନେ କରି ନେଉଛ ଆଜ୍ଞା। ତୁମ ଧର୍ମ ଆମେ ତୀର୍ଥଯାତ୍ରା କରିମୁ, ଆର୍ ଏତେ ଦିନ ଯାକ ନେଇ ପାରୁଥିଲୁ ଆଜ୍ଞା, ତୁମ ଧର୍ମ ଆମେ ଏଇଟା କରିମୁ। ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ନେଇ ବେଶ୍ ଖୁସି ଅଛନ୍ତି ତୀର୍ଥଯାତ୍ରୀ। ଅନ୍ୟପଟେ ଆଗକୁ ଆହୁରି ଅନେକ ପର୍ଯ୍ୟାୟରେ ଲୋକଙ୍କୁ ଏଭଳି ସୁବିଧା ଯୋଗାଇ ଦିଆଯିବ ବୋଲି ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି। 2014 ରାଜ୍ୟ ବିଜୁ ଜନତା ଦଳ ଯେଉଁ ନିର୍ବାଚନ ଇସ୍ତାହାରରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା ଆରମ୍ଭ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଆଜିର ଯେଉଁ ତୀର୍ଥଯାତ୍ରା ଟ୍ରେନ୍ଟି ଏଠି ଟିଟିଲାଗଡ଼ରୁ ଗଲା, ଇଏ 4 ଜିଲ୍ଲାର ତୀର୍ଥଯାତ୍ରୀଙ୍କୁ ନେଇକି ଯାଉଛି। ଯିଏ ପଛୁଆ ଜିଲ୍ଲା ବଲାଙ୍ଗୀର ଜିଲ୍ଲା, ତାଙ୍କୁ ମୁଁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି ଏବଂ କୋଟି କୋଟି ପ୍ରଣାମ ଜଣେଇବି, ଯାହାଙ୍କର ଦୃଷ୍ଟି ସବୁବେଳେ ଅଞ୍ଚଳ ପ୍ରତି ପଡ଼ିଛି। ତୀର୍ଥଯାତ୍ରୀ ଯୋଜନାରେ ଆଜି 800 ରୁ 1000 ତୀର୍ଥଯାତ୍ରୀମାନେ ଆଜି ହରିଦ୍ୱାର ସବୁ ବୁଲି ଯାଉଛନ୍ତି। ବିଜେଡି ସରକାର ନିଜର ପ୍ରତିଶ୍ରୁତି ରକ୍ଷା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଟିଟିଲାଗଡ଼ରୁ ସନତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।